ଏମିତି କେବେ ଲାଗିଛି କି, ଡାକ୍ତରଙ୍କୁ ଯେତେ ସବୁ ଲକ୍ଷଣ କହିଲେ ବି କିଛି ଗୋଟେ ବାକି ରହିଗଲା? ଯେମିତି ଆମ ଶରୀର ଯେଉଁ କଷ୍ଟ ଦେଖାଉଛି, ତାହା ପ୍ରକୃତ ସମସ୍ୟାର କେବଳ ଉପର ଭାଗ ମାତ୍ର, ଆଉ ଭିତରେ ଏକ ବଡ଼ କାହାଣୀ ଲୁଚି ରହିଛି, ଯାହାକୁ କେହି ଶୁଣିବାକୁ ଚେଷ୍ଟା ହିଁ କରୁନାହାନ୍ତି। ଆଉ ଜାଣନ୍ତି, ଯଦି ଏମିତି ଲାଗୁଛି, ତେବେ ଏହା ବିଲକୁଲ ସତ। କାରଣ ଆମ ମନ ଆଉ ଶରୀର ଏ ଦୁଇଟା ଅଲଗା ଅଲଗା ନୁହନ୍ତି, ସେମାନେ ଗୋଟିଏ ହିଁ କାହାଣୀ କହୁଛନ୍ତି। ତେବେ ଚାଲନ୍ତୁ, ଆଜି ଆମେ ଏହି କାହାଣୀକୁ ଟିକେ ଗଭୀର ଭାବରେ ବୁଝିବାକୁ ଚେଷ୍ଟା କରିବା। ଦେଖନ୍ତୁ, ଏହା କେମିତି କାମ କରେ। ବହୁତ ବେଶୀ ଚାପରେ ରହିଲେ ହଠାତ୍ ପେଟ ଗଡ଼ବଡ଼ ହେବାକୁ ଲାଗେ, ନୁହେଁ କି? କିମ୍ବା ବହୁତ ଦିନ ଧରି ମନ ଦୁଃଖ ରହିଲେ ଦେହରେ ଆଉ ବଳ ନଥାଏ, ବାରମ୍ବାର ଥଣ୍ଡା ଜ୍ୱର ଲାଗି ରହେ। ଏସବୁ କେବଳ କାକତାଳୀୟ ନୁହେଁ, ଏହା ହେଉଛି ବାସ୍ତବତା। ଏହାକୁ ହିଁ କୁହାଯାଏ ସାଇକୋସୋମାଟିକ୍, ଯେତେବେଳେ ମନର କଥା ଶରୀରରେ ଦେଖାଯାଏ। ତେବେ ଏହି ମନ ଆଉ ଶରୀରର ସମ୍ପର୍କ, ଏହାର ରହସ୍ୟ ଆହୁରି ଗଭୀର। ଚାଲନ୍ତୁ, ଏହା ଭିତରକୁ ଟିକେ ପଶି ଦେଖିବା। ଆଉ ହୋମିଓପାଥିରେ ଏହି ଚିନ୍ତାଧାରାକୁ ଆହୁରି ଗୁରୁତ୍ୱ ଦିଆଯାଏ। ଡକ୍ଟର ଜେଡି କେଣ୍ଟଙ୍କ କହିବା ଅନୁଯାୟୀ, ପ୍ରତ୍ୟେକ ରୋଗ ପ୍ରଥମେ ମନରୁ ହିଁ ଆରମ୍ଭ ହୁଏ, ତାପରେ ଯାଇ ଶରୀରକୁ ଆସେ। ଏହା ଏକ ଏମିତି କଥା ଯାହା ଚିକିତ୍ସା କରିବାର ପୂରା ତରିକାକୁ ହିଁ ବଦଳେଇ ଦେଇପାରେ। ସେହି ଚାବିକାଠି ହେଉଛି ସମାନୁଭୂତି, ଇଂରାଜୀରେ ଯାହାକୁ କୁହନ୍ତି ଏମ୍ପାଥି। ଦେଖନ୍ତୁ, ଏଇଟା କେବଳ ଦୟା ଦେଖାଇବା ନୁହେଁ, ଏହା ଏକ ଶକ୍ତିଶାଳୀ କ୍ଲିନିକାଲ କୌଶଳ। ମନୋବିଜ୍ଞାନୀ କାର୍ଲ ରଜର୍ସ ଏହାକୁ ବହୁତ ସୁନ୍ଦର ଭାବରେ ବୁଝାଇଛନ୍ତି। ଜଣେ ରୋଗୀର ଦୁନିଆକୁ ଏମିତି ଅନୁଭବ କରିବା ଯେମିତି ସେଇଟା ନିଜର। ଗବେଷଣା କହୁଛି ଯେ ଜଣେ ରୋଗୀ କେତେ ଶୀଘ୍ର ସୁସ୍ଥ ହେବ, ତାର 30% ସଫଳତା ଔଷଧ ବା ଟେକ୍ନୋଲୋଜି ଉପରେ ନୁହେଁ, ବରଂ ଡାକ୍ତର ଏବଂ ରୋଗୀ ଭିତରେ ଥିବା ସମ୍ପର୍କର ଗୁଣବତ୍ତା ଉପରେ ନିର୍ଭର କରେ। ହଁ, ସେହି ବିଶ୍ୱାସ, ସେହି ସମାନୁଭୂତି, ଏହା ହିଁ ଫରକ ଆଣିଥାଏ। ଆଉ ଏଇଠି ହୋମିଓପାଥିର ଦୃଷ୍ଟିକୋଣ ବହୁତ ଖାସ୍ ହୋଇଯାଏ। ଚାଲନ୍ତୁ ଦେଖିବା, ହୋମିଓପାଥି କେମିତି ଏହି ଶକ୍ତିଶାଳୀ ଧାରଣାକୁ ନିଜ ଚିକିତ୍ସାର ମୂଳ ମନ୍ତ୍ର ଭାବରେ ଗ୍ରହଣ କରିଛି। ହୋମିଓପାଥିର ମୂଳଦୁଆ ହିଁ ଏହି ଗୋଟିଏ ବାକ୍ୟରେ ରହିଛି: କେବଳ ରୋଗର ଚିକିତ୍ସା କର ନାହିଁ, ସମ୍ପୂର୍ଣ୍ଣ ବ୍ୟକ୍ତିର ଚିକିତ୍ସା କର। ଏହାର ଅର୍ଥ ହେଲା, କେବଳ ଲକ୍ଷଣ ନୁହେଁ, ବରଂ ସେହି ବ୍ୟକ୍ତି, ତାଙ୍କର ମନ, ତାଙ୍କର ଭାବନା, ତାଙ୍କର ପରିସ୍ଥିତି, ସବୁକିଛିକୁ ବୁଝିବାକୁ ହେବ। ଏଇଥିପାଇଁ ହୋମିଓପ୍ୟାଥିକ୍ କନସଲଟେସନ କେବଳ 5 ମିନିଟ୍ର ପ୍ରଶ୍ନ ଉତ୍ତର ନୁହେଁ, ଏହା ଏକ ଗଭୀର କ୍ଲିନିକାଲ କାଉନସିଲିଂ। ଆଉ ଏହି କ୍ଷେତ୍ରରେ ଆଡଭାନ୍ସଡ ହୋମିଓପ୍ୟାଥି କ୍ଲିନିକ୍ରେ ଡକ୍ଟର ସୁଜାତା ବିଶ୍ୱାଳଙ୍କ କାମ ବହୁତ ଉଲ୍ଲେଖନୀୟ। ସେଠାରେ ରୋଗୀଙ୍କୁ ପର୍ଯ୍ୟାପ୍ତ ସମୟ ଦିଆଯାଏ, ତାଙ୍କ କାହାଣୀକୁ ଧୈର୍ଯ୍ୟର ସହିତ ଶୁଣାଯାଏ, ସେମାନଙ୍କ ଭାବନା ଏବଂ ଶାରୀରିକ ଲକ୍ଷଣ ଭିତରେ ଥିବା ସମ୍ପର୍କକୁ ଖୋଜାଯାଏ। ଏହା ଏକ ସୁରକ୍ଷିତ ଜାଗା, ଯୋଉଠି ଜଣେ ନିଜର ସବୁ କଥା ଖୋଲି କହିପାରେ। ଆଉ ସତ କହିବାକୁ ଗଲେ, ଏହି ପରାମର୍ଶ ପ୍ରକ୍ରିୟା, ଏଇଟା ନିଜେ ହିଁ ଗୋଟେ ଚିକିତ୍ସା। ଭାବନ୍ତୁ ତ, ଯେତେବେଳେ ଜଣେ ରୋଗୀ ଅନୁଭବ କରେ ଯେ ହଁ, କେହି ଜଣେ ମୋ କଥାକୁ ଗମ୍ଭୀରତାର ସହ ଶୁଣୁଛନ୍ତି, ମୋତେ ବୁଝିବାକୁ ଚେଷ୍ଟା କରୁଛନ୍ତି, ସେତେବେଳେ ତାଙ୍କ ଭିତରେ କେତେ ଆଶ୍ୱସ୍ତି ଆସୁଥିବ। ଏଇଠୁ ହିଁ ପ୍ରକୃତ ଆରୋଗ୍ୟର ଯାତ୍ରା ଆରମ୍ଭ ହୋଇଯାଏ। ତେବେ ଯେତେବେଳେ ଜଣେ ରୋଗୀକୁ ଏମିତି ଭାବରେ ଶୁଣାଯାଏ, ତାର ପରିଣାମ କ'ଣ ହୁଏ? କ'ଣ ବଦଳିଯାଏ? ଏହାର ଫଳାଫଳ ସତରେ ଚମତ୍କାରୀ। ଚାଲନ୍ତୁ ଦେଖିବା। ସବୁଠୁ ପ୍ରଥମେ ତିଆରି ହୁଏ ବିଶ୍ୱାସ ଆଉ ସୁରକ୍ଷାର ଭାବନା। ରୋଗ ସହିତ ଲଢ଼େଇରେ ଯେଉଁ ଏକାକୀପଣ ଘାରିଥାଏ, ତାହା ଭାଙ୍ଗିଯାଏ। ରୋଗୀର ପୂରା ଅନୁଭବକୁ, ତାର କଷ୍ଟକୁ ସ୍ୱୀକୃତି ମିଳେ। ଆଉ ଶେଷରେ ସେ ନିଜେ ହିଁ ନିଜ ଆରୋଗ୍ୟ ଯାତ୍ରାର ଜଣେ ସକ୍ରିୟ ସାଥୀ ପାଲଟିଯାଏ। ମନେ ରଖିବା ଦରକାର, ପ୍ରକୃତ ଆରୋଗ୍ୟର ଅର୍ଥ କେବଳ ଔଷଧ ଖାଇ ଲକ୍ଷଣକୁ ଚାପିଦେବା ନୁହେଁ। ପ୍ରକୃତ ଆରୋଗ୍ୟ ସେତେବେଳେ ଆରମ୍ଭ ହୁଏ, ଯେତେବେଳେ ଜଣେ ମଣିଷ ତାର ମନ, ଶରୀର ଆଉ ଭାବନାକୁ ଏକା ସାଙ୍ଗରେ ଦେଖାଯାଏ, ବୁଝାଯାଏ ଆଉ ସମ୍ମାନ ଦିଆଯାଏ। ଯେତେବେଳେ ସେ ଅନୁଭବ କରେ ଯେ ତାକୁ ପ୍ରକୃତରେ ଦେଖାଯାଉଛି, ସେତେବେଳେ ହିଁ ହିଲିଂ ପ୍ରକ୍ରିୟା ଆରମ୍ଭ ହୁଏ। ତେବେ ଶେଷରେ ଏହି ପ୍ରଶ୍ନଟି ସମସ୍ତଙ୍କ ପାଇଁ। ଟିକେ ଭାବନ୍ତୁ ତ, ଯଦି ଆମ ଚିକିତ୍ସା ବ୍ୟବସ୍ଥାରେ ଜଣେ ରୋଗୀର କଥାକୁ ଠିକ୍ ଭାବରେ ଶୁଣାଯିବାଟା ହିଁ ଆରୋଗ୍ୟର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଏବଂ ପ୍ରଥମ ପଦକ୍ଷେପ ହୋଇଯାଏ, ତେବେ କେତେ କ'ଣ ବଦଳିଯିବ? Visit Advanced Homeopathy Clinic, Soro.